2:40 ଉଠିଲି 2:40 ମିନିମମ୍ 2:20 ଭିତରେ ଆଉ ସେତେବେଳେ ମୁଁ ଯେତେବେଳେ ଗାଡିରେ ଶୋଇଥିଲି ଏଇ ଗାଡି ଯୋଉ ହଉଛି ମୋର 30-19 ବଜ୍ରମକାଳ ଚାରିଟା ଆମର ସବୁବେଳେ ରହେ ଏଇଠି ମୁଁ ପ୍ରେଜେଣ୍ଟରେ ଥିଲି କାଲି ଆସିଲା ବେଳକୁ ଦେଖିଲା ଭୂତ ହେଇକି ଜଳୁଛି କଣ ମାନେ ବାଣ ପ୍ରଥମ ଫୁଟିଲା ବାଣ ଫୁଟିଲା ପରେ ମୁଁ ଶୋଇଥିଲି ଭାବିଲି ବୋଲେ ବାହାଘର ଫାଘର କଣ ହଉଛି ଆଉ ତାପରେ ଟାଙ୍କି କର୍ମଚାରୀ ମତେ ତୁରନ୍ତ କହିଲେ ନନା ପଳେଇ ଆସ ଜଲ୍ଦି ମୁଁ ଗାଡି ନେଇକି ବାହାର କଲି ଗଲା ତାପରେ ଫାୟାରମ୍ୟାନ ଆସିଲେ ଆଉ ନିଆଁ ତ ହାରାହାରି 5ଟା ଲାଗିଛି 5ଟା ଭିତରୁ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଆଉ କିଛି ଟାୟାର ବି ନଷ୍ଟ ହେଇଯାଇଛି ଗାଡି ଅଧାରୁ ଅଧିକ ଜଳି ଯାଇଛି ଆଉ ମୁଁ କହିପାରିନି ମୁଁ ତ ଡ୍ରାଇଭର ଲୋକ ମୁଁ ତ ଶୋଇଛି ନା ମୋ ଗାଡିର କୌଣସି କିଛି କ୍ଷତି ହେଇନି 2ଟା ବାଜିବାକୁ 5-10 ମିନିଟ୍ ଖଣ୍ଡେ ପ୍ରାୟ ଥିଲା ସେ ଡ୍ରାଇଭର ବି ଗାଡିରେ ଶୋଇଥିଲା ଆମେ ବୁଲିକି ଯାଇକି ଆମର ତ ଟାଙ୍କି ଯାକ ରାତି ଯାକ ଖୋଲା ପିଲା ସାଡେ ବସୁଛନ୍ତି ଇଏ ପ୍ରଥମ ଗାଡିଟି ସେଠି ନିଆଁ ଯେତେବେଳେ ଲାଗିଲା ସେ ଡ୍ରାଇଭର କଣ କରୁଛି ଯେତେବେଳେ ଗରମ ହେଇଛି ସେ କାଚ ଭାଙ୍ଗିକିରି ବାହାରିକିରି ଯାଇକିରି ଆମକୁ ଡାକିଛି ଆମେ ସେଠୁ ଦୌଡ଼ା ଦୌଡ଼ିକି ଆସିକି ଆମର ଯାହା ଫେୟାର ଇଏ ଯୋଉ ଥିଲା ଆମେ ବି ମାଇଲୁ ଆଉ ସେଠୁ ବି ଇଏ ନାହିଁ ଫେୟାର ଷ୍ଟେସନକୁ ବି ଫୋନ କରାଯାଇଥିଲା ସେ ଟିକେ ଲେଟ୍ କରିଦେଲେ ଗୋଟିଏ ଗାଡି ଜମା ପ୍ରଥମ ଲାଗିଥିଲା ଆଉ ଯେତେବେଳେ ତେଲ ଟାଙ୍କିଟା ତାର ଜଳିଲା ସେ ତେଲ ଚାରିଆଡେ ହେଲା ତାପରେ ସବୁ ଯାକ ଗାଡି 5ଟା ଖଣ୍ଡେ ଗାଡି ଲାଗିଲା ନିଆଁ ତାପରେ ରିନ୍ସର ବାଲା ଆସିଲେ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଇଯିବ ଆଉ କାହିଁ କିଛି ଜଣା ପଡୁନି ସେଟା ଡ୍ରାଇଭର ଲୋକ ସେ ତାର ଜାଣିଥିବ କଣ କେମିତି ଇଏ ହେଲା ସେ ତ ଶୋଇଥିଲା ଆଉ ହୋଇଥାଇପାରେ ପାର୍କିଂ କରିକି ବ୍ୟାଟେରୀ ପାର୍କିଂ କରିକି ଲାଗିଥାଏ ନିଆଁ ଆମର 2ଟା ୟୁନିଟ୍ ଗାଡି ଆମେ ପହଞ୍ଚି ଘଟଣାସ୍ଥଳରେ ଦେଖିଲୁ ଯେ 2ଟା ଗାଡି ଅଲରେଡି ଜୋରେ ଜଳି ସାରିଛି ଆଉ ଗାଡି ପାଖକୁ ଯୋଉ ଗାଡି ଅଛି ସେ ଗାଡି ସବୁ ଧୀରେ ଧୀରେ କଣ ବ୍ୟାପି ଚାଲିଛି ନିଆଁ ତ ସାଙ୍ଗେ ସାଙ୍ଗେ ଆମର MFE ରୁ ପାଣି ଆମେ ନେଇକି ଆମେ ନିଆଁ ଲିଭେଇବା ଷ୍ଟାର୍ଟ କରିବା ସହିତ ନିଆଁର ପରିମାଣ ଅଧିକା ଥିବାରୁ ଆମେ ଆମର ୱାଡିଆ ପମ୍ପକୁ ନିକଟସ୍ଥ ୱାଟର ସୋର୍ସରେ ପିଚ୍ କରିକି ଆଉ ଗୋଟେ ଲାଇନ୍ କରି ଡିଭାଇଡିଂ କରିକି ଆମେ ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲୁ ନିଆଁର ପରିମାଣ ଏତେ ଥିଲା ଯେ ତାର ଯୋଉ ଫୁଏଲ ଟ୍ୟାଙ୍କ ଗୁଡା ଫାଟିକି ଆଉ ଚକା ଗୁଡା ଫାଟିକି ଏତେ ଜୋରେ ଭୀଷଣ ଶବ୍ଦ ହଉଥିଲା ଯାହାଫଳରେ କି ଆମକୁ ନିଆଁକୁ ଲିଭେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଥିଲା ତେଣୁକରି ମୋ संगे संगे आम कुआंपलर गोटे यूनिट गाड़ी को इनफॉर्म करी सी भी घटनास्थल आसिकी यथा समय पहुंची आमर 2टा यूनिट चंडीखोल फायर स्टेशन और कुआंपला फायर स्टेशन मिलित प्रयास रे उक्त नियोग आम संपूर्ण भाव लिभेवा सक्षम होती 5टा गाड़ी जली जाइए 2टी गाड़ी संपूर्ण जली जाइए आउ 3टी गाड़ी को आम आमर प्रयास द्वारा आम तार डालू किसी जलिया सहित आम इंजिन संपूर्ण लिभे सारी बंचेलु ता सहित आमर आउ पाखे भी 8-10टा गाड़ी थी जोटा कि आम निआं व्यापीवाक दे पार नथुलु अग्निकांड कज ऑफ फायर थिला जे आमर बैटरी सर्ट सर्किट बोली जना पड़ुची।